ପୁରୀରେ 2 ଦିନ ଧରି ଚାଲିଥିବା ଜାତୀୟ ସ୍ତରୀୟ ଫିଜିଓଥେରାପି ବା ଭୌତିକ ଚିକିତ୍ସା ସମ୍ମିଳନୀ ଉଦଯାପିତ ହୋଇଛି। ଦ୍ୱିତୀୟ ଦିନରେ ପିଠି, କାନ୍ଧ, ମେରୁଦଣ୍ଡ, ଜଙ୍ଘରେ ଯନ୍ତ୍ରଣା, ଆଧୁନିକ ଏସ୍ଆଇ ଥେରାପି, ଫିଜିଓଥେରାପି କ୍ଷେତ୍ରରେ ଅତ୍ୟାଧୁନିକ ବାୟୋମେଡିକାଲ ଅଗ୍ରଗତି ସହ ଗର୍ଭାଶୟ ଜନିତ ସମସ୍ୟା ଓ ଏହାର ସମାଧାନ ସହ ଫିଜିଓଥେରାପିର ଆବଶ୍ୟକତା ସମ୍ପର୍କରେ ରାଜ୍ୟ ତଥା ରାଜ୍ୟ ବାହାରରୁ ଆସୁଥିବା ଅଭିଜ୍ଞ ଚିକିତ୍ସକ, ଫିଜିଓଥେରାପିଷ୍ଟମାନେ ବୁଝାଇଥିଲେ। ନିଖିଳ ଓଡ଼ିଶା ଭୌତିକ ଚିକିତ୍ସକ ସଂଗଠନ ପକ୍ଷରୁ ଆୟୋଜିତ ଏହି ଦୁଇଦିନିଆ ସମ୍ମିଳନୀ ସଫଳତାର ସହ ଶେଷ ହୋଇଛି। ଓଲଟପୁରସ୍ଥିତ ନିରତାରର ନିର୍ଦ୍ଦେଶକ ଡକ୍ଟର ପତିତପାବନ ମହାନ୍ତି, ଡକ୍ଟର ଉମାଶଙ୍କର ମହାନ୍ତି, ପ୍ରଫେସର ଉମାଶଙ୍କର ମହାନ୍ତି, ଏନ୍ସିଡି ଅତିରିକ୍ତ ନିର୍ଦ୍ଦେଶକ doctor Sukanta Kumar Swain, doctor ପିସି ଦେ, ଡକ୍ଟର ଦୀପେଶ ଶର୍ମା, ଡକ୍ଟର ଦୁର୍ଗା ମିଶ୍ର, ଡକ୍ଟର ସୁଜାତା ମହାରଥୀ, ଡକ୍ଟର ଲିପିକା ବରୁହା ପ୍ରମୁଖ ଯୋଗଦେଇ ସ୍ନାୟୁ, ମେରୁଦଣ୍ଡ, ଅସ୍ଥି, ବ୍ରେନ୍ ଷ୍ଟ୍ରୋକ୍ ଏସବୁ ଜନିତ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ଓ ପ୍ରଫେସର ଉମାଶଙ୍କର ମହାନ୍ତି, ଏନ୍ସିଡି ଅତିରିକ୍ତ ନିର୍ଦ୍ଦେଶକ ଡକ୍ଟର ସୁକାନ୍ତ କୁମାର ସ୍ୱାଇଁ, ଡକ୍ଟର ପିସି ଦେ, ଡକ୍ଟର ଦୀପେଶ ଶର୍ମା, ଡକ୍ଟର ଦୁର୍ଗା ମିଶ୍ର, ଡକ୍ଟର ସୁଜାତା ମହାରଥୀ, ଡକ୍ଟର ଲିପିକା ବରୁହା ଯୋଗଦେଇ ସ୍ନାୟୁ, ମାଂସପେଶୀ, ଅସ୍ଥି, ବ୍ରେନ୍ ଷ୍ଟ୍ରୋକ୍ ଆଦି ସ୍ୱାସ୍ଥ୍ୟ ସମସ୍ୟା ଓ ଏହାର ସମାଧାନ ଦିଗରେ ଫିଜିଓଥେରାପିର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ବୁଝାଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ ଲାଇଭ୍ ଡେମୋନଷ୍ଟ୍ରେସନ ଦେଖାଯାଇଥିଲା। ଦୁଇଦିନିଆ ସମ୍ମିଳନୀରେ ରାଜ୍ୟର 300ରୁ ଉର୍ଦ୍ଧ୍ୱ ଭୌତିକ ଚିକିତ୍ସା ବିଭାଗର ଛାତ୍ରଛାତ୍ରୀ ଏବଂ 200ରୁ ଉର୍ଦ୍ଧ୍ୱ ଭୌତିକ ବିଭାଗର ଡାକ୍ତର ଭାଗ ନେଇଥିଲେ। କର୍ମଶାଳାକୁ ସଂଗଠନର ସଂଯୋଜକ ଡକ୍ଟର ସିଦ୍ଧାର୍ଥ ଶେଖର ପାତ୍ର, ସଭାପତି ତଥା ଭୌତିକ ବିଭାଗର ଡାକ୍ତର ଶଶାଙ୍କ ଶେଖର ପରିଡ଼ା ଏବଂ ଡାକ୍ତର ସରୋଜ କୁମାର ମହାପାତ୍ର ପରିଚାଳନାରେ ସହଯୋଗ କରିଥିଲେ। Bureau report, state prime news.